ଆଜି ଶୁଣିବା କବିବର ରାଧାନାଥ ରାୟଙ୍କ କବିତା କଞ୍ଚୁକୀର ଭାବନା। କବିବର ରାଧାନାଥ ରାୟ ଆଧୁନିକ ଓଡ଼ିଆ ସାହିତ୍ୟର ବରେଣ୍ୟ କବି ପ୍ରତିଭା। ସେ ଯୁଗ ପ୍ରବର୍ତ୍ତକ, ଅମିତ୍ରାକ୍ଷର ଛନ୍ଦର ପ୍ରବର୍ତ୍ତକ। ସେ କବିତାରେ ଉପମା ଗଳ୍ପର ପ୍ରୟୋଗ କରିଛନ୍ତି। ତାଙ୍କ କବିତାରେ ପ୍ରକୃତିର ମାନବୀୟ ସୌନ୍ଦର୍ଯ୍ୟବୋଧ, ବିୟୋଗାତ୍ମକ କାବ୍ୟ, ବ୍ୟଙ୍ଗାତ୍ମକ ଖଣ୍ଡ କବିତାର ସେ ହେଉଛନ୍ତି ସ୍ରଷ୍ଟା। ସେ ମଧ୍ୟ ଥିଲେ ଜାତୀୟତାର ମାନ୍ତ୍ରିକ। ଆହରଣରେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମୀକରଣ ତାଙ୍କ ସୃଷ୍ଟିର ଦିଗନ୍ତ। ଚରିତ୍ର ଚିତ୍ରଣରେ ନବୀନତା ତାଙ୍କ କାବ୍ୟିକ ପ୍ରତିଭା। ତାଙ୍କର କାବ୍ୟ କବିତାରେ କବିପ୍ରାଣ ସ୍ୱତଃସ୍ଫୁର୍ତ୍ତ ଭାବରେ ପରିପ୍ରକାଶ ଲାଭ କରିଛି। ଏ ଦୃଷ୍ଟିରୁ ରାଧାନାଥଙ୍କୁ କବିବର ଭାବରେ ନାମିତ କରାଯାଇଛି। କଞ୍ଚୁକୀର ଭାବନା କବିତାଟି କବିବର ରାଧାନାଥ ରାୟଙ୍କ ପାର୍ବତୀ କାବ୍ୟରୁ ଗୃହୀତ। ଏହି ପାର୍ବତୀ କାବ୍ୟରେ ରାଜା ଗଙ୍ଗେଶ୍ୱରଙ୍କର କନ୍ୟା ପ୍ରଣୟ ଓ ରାଜ୍ୟଜୟ ଲିପ୍ସା ମନୋବୃତ୍ତି ପ୍ରକାଶିତ। ପାର୍ବତୀ କାବ୍ୟ 1890 ରଚିତ। ଏହି କାବ୍ୟରେ ପାଶ୍ଚାତ୍ୟ କାହାଣୀର ପ୍ରଭାବ ରହିଛି। ଏହି କାବ୍ୟରେ ପିତା ଗଙ୍ଗେଶ୍ୱରୀ କନ୍ୟାର ପ୍ରଣୟ ମୁଖ୍ୟ ଭାବବିନ୍ଦୁ। ଏହା ବିଜାତୀୟ କଥାବସ୍ତୁ। ଏହି କଥାବସ୍ତୁ କବି ହୋମରଙ୍କର ଇଲିଆଡ୍ ଏବଂ ଅସ୍କାଇଲ୍ଙ୍କର ଆଗାମେନନ୍ ଓ ଶେକ୍ସପିୟରଙ୍କର ହାମ୍ଲେଟ୍ର ପ୍ରଭାବରେ ରଚିତ। ତେବେ ମାଦଳାପାଞ୍ଜିର କ୍ଷୀଣ କଥାବସ୍ତୁର ବର୍ଣ୍ଣନା ରହିଛି। ରାଜା ଗଙ୍ଗେଶ୍ୱର ମୟୂରଭଞ୍ଜ ଅନ୍ତର୍ଗତ ରତ୍ନପୁର ଦୁର୍ଗକୁ ଯୁଦ୍ଧ ଅଭିଯାନରେ ଯିବା ଅବକାଶରେ କନ୍ୟା କୌଶଲ୍ୟାକୁ ନିଜ ସହିତ ନେଇଯାଇଛନ୍ତି। ସେଠାରେ କୌଶଲ୍ୟା ଗୁପ୍ତରେ ମାରିଦେବାର ଚକ୍ରାନ୍ତ କରିଛନ୍ତି। ଅପରପକ୍ଷରେ ରାଜ୍ୟରେ ରାଣୀ ପାର୍ବତୀ କନ୍ୟାର ପ୍ରେତାତ୍ମାଠାରୁ କନ୍ୟା କୌଶଲ୍ୟାର ମୃତ୍ୟୁ ସଙ୍କେତ ପାଇଛନ୍ତି। ପରିଶେଷରେ ରାଣୀ ପାର୍ବତୀ ରାଜା ଗଙ୍ଗେଶ୍ୱରଙ୍କୁ ଦିଗ୍ବିଜୟ ଶେଷ କରି ରାଜବାଟୀକୁ ଫେରିବା ଅବକାଶରେ ହତ୍ୟା କରିଛନ୍ତି। ରାଜା ଗଙ୍ଗେଶ୍ୱର ରାଜା ଚୋଡ଼ଗଙ୍ଗ ଦେବଙ୍କର ପୁତ୍ର। ସେ ଥିଲେ ଅତ୍ୟାଚାରୀ ଆଉ ପାପାଚାରୀ। ରାଜା ଗଙ୍ଗେଶ୍ୱର ପରରାଷ୍ଟ୍ରପତି ଆସକ୍ତ ଏକ ରାଜ୍ୟଲିପ୍ସୁ ରାଜା। ସେ ପାପାଚାରୀ, ସେ କନ୍ୟା ପ୍ରତି ପ୍ରଣୟାସକ୍ତା। ଏହି କାବ୍ୟରେ ଏପରି ବ୍ୟଭିଚାରର ବିଷୟବସ୍ତୁ ବର୍ଣ୍ଣନାକୁ ସ୍ୱୀକାର କରିନେବା ଏକ ବିଡ଼ମ୍ବନା। ସେଥିପାଇଁ ମଧ୍ୟ କବି ରାଧାନାଥ ରାୟ ସରବ୍ୟର ଶିକାର ହୋଇଛନ୍ତି ତଥା ନିନ୍ଦିତ ବି ହୋଇଛନ୍ତି। ତେବେ ଏହି କାବ୍ୟର ବର୍ଣ୍ଣନା ବୈଚିତ୍ର୍ୟ, କବିତ୍ୱ ଓ ସୌନ୍ଦର୍ଯ୍ୟବୋଧ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆଲୋଚ୍ୟ କାବ୍ୟ ପାର୍ବତୀ ଏକ ଅସମ୍ପୂର୍ଣ୍ଣ କାବ୍ୟ। ଏହି କାବ୍ୟଟି ପ୍ରଥମେ ସମ୍ବଲପୁରରୁ ପ୍ରକାଶ ପାଉଥିବା ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପତ୍ରିକାର କଞ୍ଚୁକୀ ବୃଦ୍ଧ ଜଗୁଆଳି ରାଜାଙ୍କର ଅନୁପସ୍ଥିତିରେ ରାଜବାଟୀର ଜଗାରଖା ଦାୟିତ୍ୱ ତଥା ରାଜାଙ୍କର ସମ୍ବାଦକୁ ପ୍ରତ୍ୟା କରିଛି। ରାଜା ଗଙ୍ଗେଶ୍ୱର ପରରାଜ୍ୟ ଆକ୍ରମଣ କରି ଯୁଦ୍ଧରେ ଯାଇଛନ୍ତି। ସେହି ବିଜୟ ବାର୍ତ୍ତା ପ୍ରତୀକ୍ଷାରେ କଞ୍ଚୁକୀ ରାଜବାଟୀ ଜଗି ରହିଛି। ମାସ ମାସ ଧରି ଜଗି ରହିଲେ ମଧ୍ୟ ରାଜାଙ୍କର କିଛି ଦିଗ୍ବିଜୟ ବାର୍ତ୍ତା ଆସି ପହଞ୍ଚି ନାହିଁ, ରାଜା ଫେରି ନାହାନ୍ତି। ଫଳରେ କଞ୍ଚୁକୀ ମନରେ ପ୍ରତିକ୍ରିୟା ବର୍ଣ୍ଣନା ପ୍ରସଙ୍ଗକୁ କଞ୍ଚୁକୀର ଭାବନା କବିତାରେ ଗ୍ରହଣ କରାଯାଇଛି। ଆସନ୍ତୁ ଶୁଣିବା କବିତା କଞ୍ଚୁକୀର ଭାବନା। ଉତ୍ତରାସ୍ୟ ହୋଇ ବସିଣ କଞ୍ଚୁକୀ ଦେଖୁଛନ୍ତି କୁତୁହଳେ ମନୁଷ୍ୟ ଗହଳ ନୃତ୍ୟ ଫଗୁ ଖେଳ କୀର୍ତ୍ତନାଦି ମହି ତଳେ। ଏହି ରୂପେ ରାତ୍ର ଦଶ ଘଡ଼ି ଅନ୍ତେ ଉତ୍ସବ ହୋଇ ବିରତ ଯେ ଯାହା ଭବନେ ନାଗରିକେ ଯାଇ ସୁଖେ ହେଲେ ନିଦ୍ରାଗତ। ଚନ୍ଦ୍ରମା ବୁଡ଼ିଲେ ହରଚଣ୍ଡୀଙ୍କର ନିର୍ଜନ ଦୂର ପ୍ରାନ୍ତରେ ଏକ ଏକ ହୋଇ ପ୍ରଦୀପ ଆଲୋକ ନିଭିଗଲା ଘରେ ଘରେ। ଗାଢ଼ ଅନ୍ଧକାର ନଭେ ଜଳସ୍ଥଳେ ଚୌଦିକୁ ଆସିଲା ମାଡ଼ି ପ୍ରକୃତି ଦେହରୁ ଜୀବନ ନାଟିକା ସହସା ଗଲା କି ଛାଡ଼ି। ଝଙ୍କାରି ଝଙ୍କାର ମାତ୍ର କଲା ସେହି ନିରବତାକୁ ମୁଖର ହିମବିନ୍ଦୁ ବାହି ନିଶାନ୍ତ ସମୀରେ ଦେହ ହେଲା ଜର ଜର। ସୌଧ ଚୂଳେ ବସି ସ୍ଥବିର କଞ୍ଚୁକୀ ଭାବୁଅଛି ହୃଦଗତେ କେତେ କାଳ ମୁହିଁ ସଙ୍କେତକୁ ଚାହିଁ ଜଗୁଥିବି ଏହି ମତେ। ବେନିବର୍ଷ ଜଗି ବସି ସୌଧ ଚୂଳେ ହୋଇଗଲି ଅବସନ୍ନ ତଥାପି ବିଜୟ ଲକ୍ଷ୍ମୀ ଗଙ୍ଗେଶ୍ୱର ପ୍ରତି ନହେଲେ ପ୍ରସନ୍ନ। ଅଧର୍ମରେ ମତି ରାଜାଙ୍କର ସଦା ଅଧର୍ମରେ ସଦା ଗତି ବିଶାଳ ସାମ୍ରାଜ୍ୟ ଲଭି ନ ତୁଟିଲା ଲୋଭ ପରରାଜ୍ୟ ପ୍ରୀତି। ସ୍ୱଧର୍ମ ତାଙ୍କର ପରରାଷ୍ଟ୍ର ଗ୍ରାସ ବଳେ ଛଳେ କୌଶଳେ ପ୍ରବଳ ରାସନୀ ନୀତି ଆଚରଣ ଦାସନୀ ନୀତି ଦୁର୍ବଳେ। ପୁଣ୍ୟଶ୍ଳୋକ ଚୋର ଗଙ୍ଗର ଅଙ୍ଗଜ ହୋଇ ହେଲେ ଏଡ଼େ କ୍ରୁର
ମଦେ ମତ୍ତ ହୋଇ ନିତ୍ୟ ମଣନ୍ତି ଯା ସ୍ୱଭାବେ କ୍ଷଣଭଙ୍ଗୁର କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ ସର୍ପେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ ସ୍ମୃତି ତୀର୍ଥ ଯାର ନାମ ହୋଇଅଛି ଅମର ବର୍ଣ୍ଣେ ଅଙ୍କିତ ପୁଣ୍ୟ ଶ୍ଳୋକ ଐର ନରପତି ହେଲେ କାଳ ତୁଣ୍ଡେ କବଳିତ କାହିଁ ଗଲେ ଇନ୍ଦ୍ର ଦ୍ୟୁମ୍ନ ମହିପତି ଉତ୍କଳ ଗୌରବ ରବି ନୀଳାଚଳେ ସ୍ଥାପି ଏହି କୀର୍ତ୍ତି କଳି କଳୁଷ ପର୍ବତ କବି କାଳଗର୍ଭେ ଯାର ଲୀନ ହେଲେ କେତେ ମହିପତି ମହାଦଶା ହୋଇଅଛି ଯାଙ୍କ ଜୀର୍ଣ୍ଣ ସୌଧ ଏବେ ବ୍ୟାଘ୍ର ଭଲ୍ଲୁକର ବସା ଶୈବାଳ ପାଷାଣ ଭେଦିଣ ସୌଧ ହୋଇଛି ନୀଳବରଣ କୁର୍ମୀ ତନ୍ତୁ ଜାଲ ହୋଇଅଛି ଏବେ ଗବାକ୍ଷର ଆସ୍ତରଣ ସ୍ୱର୍ଣ୍ଣ ଦୀପା ଲୋକେ ଉଠୁଥିଲା ଚହିଁ ଅଗୁରୁ ଧୂପର ଘଟା ତିମିରକୁ ତହିଁ ବିଜନ୍ତି ବିଜନେ ପକ୍ଷବାତେ ଚମଚଟା ତୋଳିଲେ ଅତୁଳ ଦୁର୍ଗ ଯେଉଁ ବୀର ବିରୂପା ତଟିନୀତିରେ ବିରୂପା ତରଙ୍ଗେ ବୁଦ୍ଧବୁଦ୍ଧ ପରାଏ ମିଶିଗଲେ କାଳନୀରେ ଏବେ ସେହି ଦୁର୍ଗୁ ଭୀଷଣ ନିର୍ଘୋଷ ପାଷାଣ ହୋଇ ସ୍ଖଳିତ ତୁର ଜନପଦେ ସୁପ୍ତ ଜନକରେ ନିଶିଥେ ଭୀତ ଚକିତ ମହି ଅବତଂଶ ଉତ୍କଳ କେଶରୀ ରାଜବଂଶ କାହିଁ ଗଲା ବେଢ଼ିଛି ଉତ୍କଳ କଳେ ବରଜାର ଅମର କୀର୍ତ୍ତି ମେଖଳା ସେହି ବଂଶ କହିଁ ଏହି କଥା ଯେବେ ଏକାମ୍ରେ ପୁଛିବ ଯାଇ ପ୍ରତିଧ୍ୱନି ଛଳେ କାନନ ଦେଉଳ ପ୍ରତିବାଣୀ ଦେବ କାହିଁ ଚିରଦିନ ପାଇଁ କାହାରି ନୁହନ୍ତି କର୍ମଭୂମି ବସୁନ୍ଧରା ପାଞ୍ଚିଛନ୍ତି ରାୟ ଭୁଜ ବଳେ ଭବେ ଚିରସ୍ଥାୟୀ ହେବେ ପରା ନିଜ ନଶ୍ୱରତା ଗଙ୍ଗେଶ୍ୱର କେବେ ସ୍ମରିଲେ ନାହିଁ ସ୍ୱପ୍ନେ ତମ ଧର୍ମ ବସେ ଅନୁକ୍ଷଣରତ କେବଳ ପରପୀଡ଼ନେ ଦିଗ୍ବିଜୟ ବ୍ୟାଜେ କେତେ ଭୂପାଳଙ୍କୁ କଲେ ରାଜା ରଣେ ହତ ଥୋକେ ରାଜ୍ୟ ଛାଡ଼ି ଦୂରେ ପଳାଇଲେ ଥୋକେ ହେଲେ ପଦାନତ ଗଙ୍ଗେଶ୍ୱର ଦମ୍ଭ ଭରେ ଥର ହର କମ୍ପଇ ଆଜି ଉତ୍କଳ କେତେ କାଳ ଧର୍ମ ସହିବ ଅନୀତି ଦନେ ଦେବ ପ୍ରତିଫଳ କେତେ କାଳ ଧର୍ମ ସହିବ ଅନୀତି ଦାନେ ଦେବ ପ୍ରତିଫଳ ବୃଥା ଦମ୍ଭେ ମାତି ଦିଗ୍ବିଜୟୀ ବୀର ଭ୍ରମୁଥାନ୍ତି ଦେଶେ ଦେଶ ଜେତା ବିଜିତକୁ କରାଳ କୃତାନ୍ତ ପେଶି ଦିଏ ନିର୍ବିଶେଷ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡରି ନିଜ ଭାଗ୍ୟ ଡରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶରୀ ଅଜ୍ଞାନେ କଳ୍ପନା ଉଦ୍ୟାନେ ଦାମ୍ଭିକ ଗଢ଼େ ଆଶା କୁଞ୍ଜମାନ ତା ଦେଖି ଅଲକ୍ଷେ ପାଖେ ପାଖେ ଥାଇ ହସୁଥାନ୍ତି ଜନ୍ତୁରାଣ କ୍ରୁର କାଳଚକ୍ର ଘୁରୁଛି ମସ୍ତକେ ଜାଣି ଲୋକେ ହୁଅନ୍ତି ବଣା କିମ୍ପାଇଁ ଲୋଡ଼ନ୍ତି ରଣଭୂମି ରୂପ କୃତାନ୍ତ ରଙ୍ଗ ଅଗଣା ଅଗ୍ରେ ବାତ୍ୟା ଦେଖି ଜଳେ ଜଳଦସ୍ୟୁ ଆକ୍ରାମେ ବଣିଜ ତରି ଦିଗ୍ବିଜୟ ବ୍ୟାଜେ ସେହି ରୂପେ ପର ରାଜ୍ୟେ ଆକ୍ରମେ ମତ୍ସରୀ ଦସ୍ୟୁ ବଣିକକୁ ମାରେ ବାତ୍ୟା ଯଥା ବୁଡ଼ାଇ ଜଳଧି ଜଳେ କାଳ ସେହି ରୂପେ ଜେତା ବିଜିତକୁ ପୁରାଇ ନିଜ କବଳେ ଏଭବ ସଂସାରେ ସର୍ବଗ୍ରାସୀ କାଳ ବାତ୍ୟା ବହେ ଅବିରତ ଏହା ଜାଣି ଲୋକେ କେଉଁ ଲାଭ ଆସେ କଳହେ ହୁଅନ୍ତି ରତ ଗଜ କଚ୍ଛପର କଳି ପ୍ରାୟ ମହା ଦମ୍ଭେ କରୁଥାନ୍ତି ଲୀଳା ମନେ ନାହିଁ ଦିନେ କାଳ ପକ୍ଷୀରାଜ ଉପରୁ ମାରିବ ଚିଲା ନାନା ଦୁର୍ନିମତ୍ତ ନୀତି ଦେଖି ଦେଖି ମନେ ଲାଗେ ବଡ଼ ଡର ଆସ୍ଥାନ ମଣ୍ଡପେ ଉଡ଼ିଆସି ଗୁଧ୍ର ପଶୁଛି ଥରକୁ ଥର ପ୍ରତିରାତ୍ରେ କେତେ ଉଲ୍କା ପିଣ୍ଡ ନଭୁ ମଣ୍ଡଳୁ ପଡ଼ୁଛି ଖସି ଆଜ ରାତ୍ରେ ପୁଣି ପେଚକ ରାବିଲା ଚନ୍ଦ୍ରଶାଳା ଚୁଳେ ବସି ନିଶାନ୍ତେ ନରେ ଶୁଭୁଛି ଶବଦ ଅବଳା ରୋଦନ ଭଳି କାହିଁ ଆସୁଅଛି ସେ ବିକଳ ଧ୍ୱନି କେହି ନ ପାରିଲେ କଳି ଅଲକ୍ଷଣ ଦେଖି ପୁରବାସୀଙ୍କର ହୃଦୟ ସଦା ସଭୟ ଏତେ ଦିନେ ଅବା ରାଜାଙ୍କର ହେଲା ପୂର୍ବ ତପବଳ କ୍ଷୟ ରତ୍ନପୁରପତି ସଙ୍ଗେ ଅକାରଣେ କୁକ୍ଷଣେ କଳି ଭିଆଇ କେଜାଣି କିଏ ବା ହଜିଲେ ସମର ରଙ୍ଗଭୂମି ନରସାଇ ଭବିତବ୍ୟ ଯାହା ଅବଶ୍ୟ ଘଟିବ କିଏ ତା କରିବ ଆନ କିଏ ଅବା ଏହି ଜ୍ୟୋତିଷଚକ୍ର ଗତି ରୋଧିବାକୁ ବଳବାନ ସ୍ୱାତି ଚିତ୍ରାବିନୀ ତରାକୁ ତୁଳାର ବିରାଜେ ନଭୁମଣ୍ଡଳେ ଏହି ଦଣ୍ଡେ ଧାତା ତୌଲନ୍ତି ଅବା ନରଭାଗ୍ୟ ମହିତଳେ କାହା ଭାଗ୍ୟ ଗୁରୁ କାହା ଭାଗ୍ୟ ଲଘୁ ହବ ଏ କାଳ ସଂସାରେ ଅଛି ଏକା ସେହି ବ୍ରହ୍ମାଣ୍ଡ ଠାକୁର ଅନନ୍ତ ଜ୍ଞାନ ଗୋଚରେ ସେହିପାଇଁ ସିନା ଶ୍ରୀହସ୍ତେ ରଖନ୍ତି ଅଜ୍ଞ ଅଦୃଷ୍ଟ କଞ୍ଚି ଯା ଭେଦ ନ ପାଇ ଭାବି ଭାବି ବଣା ହୁଅନ୍ତି ଶିବ ବିରନ୍ତି ଶ୍ରୋତା ବନ୍ଧୁ ଏଇଠି ଶେଷ ହେଲା କବିତା କଞ୍ଚୁକୀର ଭାବନା କବିତାଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲୁ ନମସ୍କାର।